ଆମ ଦେଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଦେଶ ନୀତି। ମହାମାରୀ ଲଢ଼େଇରେ ବିଶ୍ୱ ଦେଲା ଭାରତର ସାଥ। ତେବେ ବିଦେଶକୁ ପୁଣି ଆସିଲା ମେଡିକାଲ ଅକ୍ସିଜେନ ସପ୍ଲାଇ। ୟୁରୋପିଆନ ୟୁନିୟନ ପଠାଇଲା ଅକ୍ସିଜେନ, ଆମେରିକାରୁ ଆସିଲା ପୁଣି ସହାୟତା, ଆୟର୍ଲାଣ୍ଡରୁ ଆସି ପହଞ୍ଚିଲା ଅକ୍ସିଜେନ ସରଞ୍ଜାମ। ସେକେଣ୍ଡ ୱେଭ୍ କରୋନା ମୁକାବିଲା ପାଇଁ ଭାରତକୁ 40 ଦେଶରୁ ଆସୁଛି ସହାୟତା। ବିକାଶ ସ୍ୱାଇଁ ମୋ ସହଯୋଗୀ, ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ବିକାଶ, ଯଦି କହିବା ଯେ ଅନେକ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା ଯେତେବେଳେ ସେ ବିଦେଶ ଗସ୍ତ କରୁଥିଲେ ଏବଂ ସମ୍ପର୍କ ଯୋଡ଼ୁଥିଲେ ଅନ୍ୟ ରାଷ୍ଟ୍ର ସହିତ, କିନ୍ତୁ ଆଜି ସେଇ ଯଦି କହିବା ଯେ ବିଦେଶ ନୀତି ଆଜି ଗୋଟେ ବଡ଼ ପ୍ରସଙ୍ଗ ହୋଇ ଛିଡ଼ା ହୋଇଛି, ଗୋଟେ ବଡ଼ ସହାୟତା କରିଛି ଆମ ଦେଶ ପାଇଁ, ଯେହେତୁ ଦ୍ୱିତୀୟ ଲହରକୁ ସାମ୍ନା କରିବା ପାଇଁ ସମସ୍ତଙ୍କ ସହଯୋଗ ଯେତେବେଳେ ଦରକାର ପଡ଼ୁଛି ସେତେବେଳେ ପାଖାପାଖି 40 ଦେଶରୁ ସହଯୋଗର ହାତ ବଢ଼ାଉଛନ୍ତି। ତେବେ ଏଠି କୁହାଯାଇପାରେ କି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଦେଶ ନୀତି ଗୋଟେ ବଡ଼ ଫ୍ୟାକ୍ଟର? ଭାରତକୁ ଯେଭଳି ଭାବେ ହିଟ୍ କରିଛି ଏହାକୁ ଦେଖି ବିଦେଶ ଯୋଉ ରାଷ୍ଟ୍ର ମାନେ ଅଛନ୍ତି, ପାଖାପାଖି 40 ଅଧିକ ରାଷ୍ଟ୍ର ଏବେ ଭାରତକୁ ସହାୟତା ପାଇଁ ହାତ ବଢାଇଛନ୍ତି ଏବଂ ଗତ ଏକ ସପ୍ତାହ ମଧ୍ୟରେ ଏତେ ପରିମାଣରେ ସେମାନେ ସବୁ ଅକ୍ସିଜେନ କଣ୍ଟେନର୍ସ, ଅକ୍ସିଜେନ ସିଲିଣ୍ଡର୍ସ ଏବଂ ଅକ୍ସିଜେନ ରିଲେଟେଡ୍ ସାମଗ୍ରୀ ଭାରତକୁ ପଠାଇଛନ୍ତି, ତାହାର ଚିତ୍ର ସାମ୍ନାକୁ ଆସୁଛି, ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆଜି ସକାଳୁ ଯାହା ଅପଡେଟ୍ ଆସୁଛି ଯେ 3 ବଡ଼ ଦେଶ ଭାରତକୁ ଅକ୍ସିଜେନ ସିଲିଣ୍ଡର, ଅକ୍ସିଜେନ କଣ୍ଟେନର୍ସ ଏସବୁ ପଠାଇଛନ୍ତି। ୟୁରୋପିଆନ ୟୁନିୟନ କଥା କହିବା, ଯଦି ୟୁରୋପୀୟ ଦେଶମାନଙ୍କର ଗୋଟେ ମହାସମୂହ ଅଛି, 27 ଦେଶକୁ ନେଇକି ଏ ସମୂହ ରହିଛି ଏବଂ ସେ 27 ଦେଶ ମିଶିକି ତାଙ୍କର ୟୁରୋପିଆନ ୟୁନିୟନ କୁହାଯାଏ, ଯେ ବିଶ୍ୱର ସବୁଠାରୁ ବଡ଼ ଏବଂ ଶକ୍ତିଶାଳୀ ବ୍ୟବସାୟୀ ଗୋଷ୍ଠୀ ଏବଂ ସେମାନେ ଏବେ ଭାରତକୁ ସହାୟତା କରିବା ପାଇଁ କି ପ୍ଲେନ୍ ଜରିଆରେ କଣ୍ଟେନର୍ସ ପଠାଇଛନ୍ତି, ପ୍ଲେନ୍ ଜରିଆରେ ଅକ୍ସିଜେନ ସାମଗ୍ରୀ ପଠାଇଛନ୍ତି। ସେହିପରି ଆମେରିକା ମଧ୍ୟ ଲଗାତାର ଭାବେ ଭାରତକୁ ସହାୟତା କରୁଛନ୍ତି। କୁହାଯାଉଥିଲା ଯେ ବାଇଡେନ ଟ୍ରମ୍ପଙ୍କ ସହିତ ଭାରତର ଭଲ ସମ୍ପର୍କ ଥିଲା, ବାଇଡେନ ପ୍ରଶାସନ ସହିତ କିଭଳି ଭାବେ ସମ୍ପର୍କ ହେବ, ଏଠି ମୋଦିଙ୍କ ବିଦେଶ ନୀତି ଏବଂ ଡୋଭାଲଙ୍କ ଯେଉଁ ଷ୍ଟ୍ରାଟେଜି ରଣନୀତି ପୁରାପୁରି ଭାବେ କାମ ଦେଇଛି ଏବଂ ତାହାର ଫଳାଫଳ ଭାବେ ଏବେ ଭାରତକୁ ପୁରା ମାସିଭ ଆକାରରେ ସହାୟତା ମିଳୁଛି। ଫରେନରୁ ଯେଉଁ ସବୁ ଆସିଷ୍ଟାଣ୍ଟ ମିଳୁଛି ତାହା ବର୍ତ୍ତମାନ ସାମ୍ନାକୁ ଚିତ୍ର ଆସୁଛି। ଯଦି କହିବା ନିବେଦିତା, ଗତ ଏକ ସପ୍ତାହ ମଧ୍ୟରେ 32 ଅଧିକ ଦେଶ ଭାରତକୁ ଲକ୍ଷ ଲକ୍ଷ ଅକ୍ସିଜେନ କଣ୍ଟେନର୍ସ, ଅକ୍ସିଜେନ ସିଲିଣ୍ଡର, ଅକ୍ସିଜେନ କନ୍ସେଣ୍ଟ୍ରେଟର୍ସ ଏବଂ ମେଡିକାଲ ଜେନେରେଟର ଏବଂ ପିପି କିଟ୍, ମାସ୍କ ଏସବୁ ଯୋଗାଇଛନ୍ତି ଏବଂ ଆଜି ଆସିକି ଏବେ ବି ବର୍ତ୍ତମାନ ମଧ୍ୟ ଆସି ପହଞ୍ଚୁଛି। ଦିଲ୍ଲୀ ଏୟାରପୋର୍ଟ କହିପାରିବା, ମୁମ୍ବାଇ ଏୟାରପୋର୍ଟ କହିପାରିବା, ଗୋଆ ଏୟାରପୋର୍ଟ କହିପାରିବା, ସବୁଠି ଆସି ପହଞ୍ଚୁଛି। ପୋର୍ଟ ବାଟେ ମଧ୍ୟ ସିପମେଣ୍ଟ ପଠାଉଛନ୍ତି, ଭେଣ୍ଟିଲେଟର୍ସ ପଠାଉଛନ୍ତି, ଅକ୍ସିଜେନ କନ୍ସେଣ୍ଟ୍ରେଟର କହିପାରିବା। ମୋଟାମୋଟି ଭାବେ ଭାରତର ଯୋଉ ବିଦେଶ ନୀତି ଅଛି, ମୋଦିଙ୍କ ଯୋଉ ବିଦେଶ ନୀତି ଅଛି, ତାହା ପୁରାପୁରି ଏଠି ପାସ୍ କରିଛି, ପୁରାପୁରି ଭାବେ କାମ ଦେଉଛି। ସମଗ୍ର ବିଶ୍ୱ ଏବେ ଭାରତ ମୁହାଁ ହୋଇଛନ୍ତି, ଭାରତକୁ ଏଭଳି ସଙ୍କଟଜନକ ସ୍ଥିତିରେ ସହାୟତା କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ଯାହା ବଡ଼ କଥା ହେଲା ଯେ ଏହି ଯୋଉ ମୁକାବିଲାରେ ଦେଶ ଏକା ଲଢୁନି, ପୁରା ବିଶ୍ୱ ଭାରତ ସହିତ ଠିଆ ହୋଇଛି ନିବେଦିତା। ଓକେ, ପୁରା ବିଶ୍ୱ ବର୍ତ୍ତମାନ ଭାରତ ସହିତ ଛିଡ଼ା ହୋଇଛି ଆଉ ମୋଦିଙ୍କର ବିଦେଶ ନୀତି ଯେଉଁ କେଉଁଠି ନା କେଉଁଠି କାମ କରିଛି ଏବଂ ମୋଦିଙ୍କର ଲୋକପ୍ରିୟତା ଯେଭଳି ଭାବେ ଅନ୍ୟ ଦେଶରେ ଦେଖିବାକୁ ମିଳେ, ତେଣୁ ସେଠାରେ ଯେଉଁ ସମ୍ପର୍କ ଗଢ଼ି ଉଠେ ଆଜି ତାହା ଗୋଟେ ବଡ଼ ସାହାଯ୍ୟ କରିଛି, ବଡ଼ ସହଯୋଗ କରିଛି, ଯେଉଁଥିପାଇଁ ପାଖାପାଖି 40 ଦେଶ ପକ୍ଷରୁ ଭାରତକୁ ସହାୟତାର ହାତ ବଢ଼ାଇଛନ୍ତି ଏବଂ ଇଏ ନିହାତି ଭାବରେ ଏକ ଭଲ ଖବର ଏବଂ ବଡ଼ ଖବର ମଧ୍ୟ। ବହୁତ ବହୁତ ଧନ୍ୟବାଦ ବିକାଶ ସ୍ୱାଇଁ, ମୋ ସହଯୋଗୀ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଆଲୋଚନା କରୁଥିଲେ।